ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଲଛମନଖୁଣ୍ଟା ସ୍କୁଲରେ ସରକାର ଶିକ୍ଷା ପାଇଁ କୋଟି କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ କରୁଛନ୍ତି। ହେଲେ ସ୍କୁଲମାନଙ୍କରେ ଶିକ୍ଷା ବ୍ୟବସ୍ଥାକୁ ସଠିକ୍ ଭାବେ ପରିଚାଳନା ନ କରିବା ଦ୍ୱାରା ଦେଖାଦେଇଛି ଅସନ୍ତୋଷ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ ଲଛମନଖୁଣ୍ଟା ଉନ୍ନୀତ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ ଦିନ ଧରି ପାଇଖାନା ନଥିବା, ବାଉଣ୍ଡାରୀ ବାଡ଼ ନ ହେବା, ସ୍କୁଲର ପ୍ରତିଟି କାର୍ଯ୍ୟରେ ପିଲାମାନଙ୍କୁ ବ୍ୟବହାର କରିବା, ନିମ୍ନମାନର ଖାଦ୍ୟ ଦିଆଯିବା ଇତ୍ୟାଦିକୁ ନେଇ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଆସୁଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସିଆରସିସି ଘଟଣାକୁ ଚପାଇ ଦେଉଥିବା ଅଭିଯୋଗ ହୋଇଛି। ପୁଣି ସ୍କୁଲ ପରିଚାଳନା କମିଟି ସଭାପତି ଲାଲବାହାଦୁର ସିଂ ଆଦିବାସୀ ହୋଇଥିବାରୁ ସଭାପତି ପଦରୁ ବାହାର କରିଦେଇଥିବା କହିଛନ୍ତି। ସ୍କୁଲ ପରିସରରେ ଏକ ପାଇଖାନା ଭାଙ୍ଗି ଯାଇଥିବା ବେଳେ ଆଉ ଏକ ଭଲ ପାଇଖାନାକୁ ଚାବି ପକାଇ ରଖାଯାଇଛି। ଫଳରେ ପିଲାମାନେ ବିନା କଟକଣାରେ ଘରକୁ ପଳାଇ ଯାଆନ୍ତି। ପୁଣି ସ୍କୁଲର ବିଭିନ୍ନ କାର୍ଯ୍ୟରେ ପଞ୍ଚାୟତର ଭଦ୍ର ଲୋକମାନଙ୍କୁ ଡାକିବାକୁ ଚିଠି ପିଲାମାନେ ନେଇଯାଉଥିବା ଏବଂ ବାରମ୍ବାର କହିବା ସତ୍ତ୍ୱେ ନିମ୍ନମାନର ଖାଦ୍ୟ ଯୋଗାଇ ଦିଆଯାଉଛି। ତତ୍ସହିତ ସ୍କୁଲ ପରିସରରେ ପଞ୍ଚାୟତ ତରଫରୁ ଏକ ପାଇଖାନା ଗୃହ ନିର୍ମାଣ ଚାଲୁ ରହିଥିବା ବେଳେ ଏହା ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଗତ 21 ତାରିଖରେ ଗ୍ରାମବାସୀମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବା ପରେ ପ୍ରଧାନ ଶିକ୍ଷୟିତ୍ରୀ ରୂପସା ଥାନାରେ ଅଭିଯୋଗ କରିଥିଲେ। ଏହାକୁ ନେଇ ଗ୍ରାମବାସୀମାନଙ୍କ ମଧ୍ୟରୁ ମଧ୍ୟ ପାଲଟା ଅଭିଯୋଗ ଥାନାରେ କରାଯାଇଛି। ତେବେ ଆଜି ସପକ୍ଷ ଏବଂ ବିପକ୍ଷ ମଧ୍ୟରେ କଥା କଟାକଟି ଚାଲୁ ରହିଥିବା ବେଳେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ତେବେ ସ୍କୁଲର ସମସ୍ୟାକୁ ନେଇ ବସ୍ତା ବିଓ ଯଜ୍ଞେଶ୍ୱର ଜେନା ମ୍ୟାଟ୍ରିକ ପରୀକ୍ଷା ପରେ ସ୍କୁଲର ସମସ୍ୟା ସମାଧାନ କରାଯିବାର ପ୍ରତିଶ୍ରୁତି ଦେଇଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲକୁ କୌଣସି ସରକାରୀ ଅର୍ଥ ଆସୁନଥିବା କହିଛନ୍ତି। ପଞ୍ଚାୟତ ଅର୍ଥ ଦ୍ୱାରା ପାଇଖାନା ନିର୍ମାଣ ହେଉଛି ଏବଂ ପରିଚାଳନା କମିଟି ସଭାପତିଙ୍କ ଅସହଯୋଗ ପାଇଁ ଷ୍ଟାଇପେଣ୍ଡ, ଏମଡିଏମ୍ ଟଙ୍କା ଉଠାଣ ହୋଇପାରିନାହିଁ। ତେଣୁ ସଭାପତିଙ୍କୁ ବାହାର କରିଦିଆଯାଇଥିବା କହିଛନ୍ତି। ତେବେ ଅନ୍ୟ ସବୁ ଘଟଣାକୁ ଅସ୍ୱୀକାର କରିଛନ୍ତି। ତେବେ କମିଟି ସଦସ୍ୟମାନେ ମଧ୍ୟ ଗ୍ରାମବାସୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତେବେ ସ୍କୁଲର ସମସ୍ୟାକୁ ନେଇ ଦୁଇ ପକ୍ଷ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ କେବେ ଶିକ୍ଷା ବିଭାଗ ଏହାର ସମାଧାନ କରୁଛନ୍ତି, ଦେଖିବାକୁ ବାକି ରହିଲା।